ଗାଁରେ ଚାଲିଛି ଖାଦ୍ୟ ମେଳା। ମେଳାକୁ ଆସିଛି ମାଣ୍ଡିଆରୁ ତିଆରି ଅନେକ ପ୍ରକାରର ଖାଦ୍ୟ। ଦିନେ ମାଣ୍ଡିଆ ଖାଦ୍ୟ କହିଲେ ଲୋକେ କେବଳ ମାଣ୍ଡିଆ ତିଆରି ପେଜକୁ ହିଁ ବୁଝୁଥିଲେ, କିନ୍ତୁ ଏଠି ଏବେ ମାଣ୍ଡିଆ ତିଆରି ଭଳି କି ଭଳି ଖାଦ୍ୟ। ଅଂଶଗ୍ରହଣକାରୀ ମେଳାକୁ ଆଣିଛନ୍ତି ମାଣ୍ଡିଆ ପିଠା, କ୍ଷୀରି ଆଉ ଲଡ଼ୁ। ମାଣ୍ଡିଆ ଚୁନାରେ ଗାରି, ପକୁଡ଼ି ଆଉ ମିଠା ତିଆରି ସହଜ ଓ ସ୍ୱାଦିଷ୍ଟ ହୋଇଥିବାରୁ ଏହାକୁ ନେଇ ବଢ଼ିଛି ଆଗ୍ରହ। ମେଳାରେ ଚାଲିଛି ଖିଆପିଆ ଓ ଏହାକୁ ନେଇ ଆଲୋଚନା। ସ୍ଥାନୀୟ ବାସିନ୍ଦା କହନ୍ତି ଯେ ମାଣ୍ଡିଆ ଆମ ପାଇଁ ପ୍ରକୃତିର ବରଦାନ। ଖାଦ୍ୟର ଅଭାବ ସମୟରେ ଏହା ଯୋଗାଇ ଆସିଛି ପୁଷ୍ଟି। ମାଧ୍ୟମ ଫାଉଣ୍ଡେସନ ନାମକ ଏକ ସାମାଜିକ ସଂଗଠନ ଏ ଦିଗରେ ସହାୟତା କରୁଥିବା କହନ୍ତି ଗାଁର ଜଣେ ମହିଳା। ମାଣ୍ଡିଆ ଆମ ଅଞ୍ଚଳ ପାଇଁ ଗୋଟେ ଈଶ୍ୱରଙ୍କ ବରଦାନ, ଯେଉଁଠି ଲୋକ ଖାଦ୍ୟର ଅଭାବ ସମୟରେ ମାଣ୍ଡିଆ ଯାଉ ପିଇକି ତାଙ୍କର ଯେଉଁ ଶାରୀରିକ ଗଠନ ଦିଗରେ ହେଉ କିମ୍ବା ଯେଉଁ ପ୍ରୋଟିନ୍ ଜାତୀୟ ବିଭିନ୍ନ ଭିଟାମିନ୍ ପାଉଥିଲେ ସେଇଟା ହେଉଛି ସବୁଠାରୁ ଆଗରେ ଥିଲା ମାଣ୍ଡିଆ। କିନ୍ତୁ ସମୟ ଥିଲା ଯେମିତି ମାଣ୍ଡିଆର ବ୍ୟବହାର ଜାଣିପାରୁନଥିଲେ। ମାଧ୍ୟମ ଫାଉଣ୍ଡେସନ ବା ବିଭିନ୍ନ ଅନୁଷ୍ଠାନ ଆସିଲା ପରେ ମାଣ୍ଡିଆର ବହୁଳ ବ୍ୟବହାର ହୋଇଛି। ଆମର ଆଦିବାସୀ ଲୋକମାନେ ତ ଜାଣିଥିଲେ କାଲି ମାଣ୍ଡିଆ ବୋଲେ, ତ କାଲି ମାଣ୍ଡିଆ ପେଜ କରି ପିଇବା ପାଇଁ ଜାଣିଥିଲେ। ଆହୁରି ଏବେ ତ ମାଣ୍ଡିଆରେ ଗୁଡ଼ିଆ ଜିନିଷ ହେଉଛି, ଯେଉଁଟାକି ଗାଡ଼ି, ପକୁଡ଼ି, ଆମର ରସଗୋଲା ଏସବୁ ତିଆରି କରି ତିଆରି ହେଉଛି। ଆମର ଆଦିବାସୀ ମାନେ ତ ଏଇଟା ମାନେ ଜାଣିନଥିଲେ। ମାଧ୍ୟମ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ହୋଇଛି ଏହି ଖାଦ୍ୟ ମେଳା। ଏଥିରେ ମାଣ୍ଡିଆର ବ୍ୟବହାର ଦିଗରେ କରାଯାଇଛି ସଚେତନତା। ସ୍ୱୟଂ ସହାୟକ ଦଳ ଜରିଆରେ ଏଭଳି ମାଣ୍ଡିଆ ଖାଦ୍ୟ ପ୍ରସ୍ତୁତି ଓ ମେଳାରେ ବିକ୍ରିରେ ସୁଯୋଗ ମହିଳାକୁ ସ୍ୱାବଲମ୍ବୀ କରାଇବା ସହିତ ଚାଷ ପାଇଁ ପ୍ରେରଣା ଯୋଗାଇବ ବୋଲି କୁହାଯାଇଛି। ଦିନେ ଗରିବ ଲୋକଙ୍କ ଖାଦ୍ୟ ଥିଲା ମାଣ୍ଡିଆ। ମାଣ୍ଡିଆ ଖାଉଥିବା ଲୋକଙ୍କୁ ମଧ୍ୟ ନ୍ୟୁନ ଭାବେ ଦେଖାଯାଉଥିଲା। ହେଲେ ଏବେ ଆସିଛି ପରିବର୍ତ୍ତନ। ପୁଷ୍ଟିକର ଗୁଣ ଯୋଗୁଁ ମାଣ୍ଡିଆର ଚାହିଦା ବଢ଼ିଛି। କମି କମି ଆସୁଥିବା ମାଣ୍ଡିଆ ଚାଷ ଓ ବ୍ୟବହାର ପୁଣି ବଢ଼ିଲାଣି ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା ହେମନ୍ତ କୁମାର ପଡ଼ିହାରୀ। ଦେଖନ୍ତୁ, କିଛି ବର୍ଷ ପୂର୍ବେ ଯେଉଁମାନେ ମାଣ୍ଡିଆକୁ ଖାଦ୍ୟ ଭାବରେ ବ୍ୟବହାର କରୁଥିଲେ ତାଙ୍କୁ ଲୋକ ଟିକିଏ ନିମ୍ନମାନର ଭାବୁଥିଲେ, କିନ୍ତୁ ବର୍ତ୍ତମାନ ପରିସ୍ଥିତି ବଦଳି ଯାଇଛି। ମାଣ୍ଡିଆ ରିଚେଷ୍ଟ ସୋର୍ସ ଅଫ୍ କ୍ୟାଲସିୟମ୍ ଆଉ ଏଡିବୁଲ୍ ଫାଇବର। ମାଣ୍ଡିଆ ଯେଉଁମାନେ ଖାଉଛନ୍ତି ଏବଂ ବ୍ୟବହାର କରୁଛନ୍ତି ସେମାନେ ଜାଣିପାରୁଛନ୍ତି ଏହା ଗୋଟେ ବହୁତ ସ୍ୱାସ୍ଥ୍ୟକାରୀ ଶସ୍ୟ। ଏହା ଏଥିରୁ ଆମେ ମାଣ୍ଡିଆ ପକୁଡ଼ି, ମାଣ୍ଡିଆ ବରା, ମାଣ୍ଡିଆ ରସଗୋଲା, ମାଣ୍ଡିଆର ବିସ୍କୁଟ, ପେଷ୍ଟ୍ରି ବିଭିନ୍ନ ପ୍ରକାର ଆମେ ଆଇଟମ୍ସ ସବୁ ତିଆରି କରୁଛୁ। ଆଉ କିଛି ଅଞ୍ଚଳରେ ବର୍ତ୍ତମାନ ଏହାକୁ ଆମର ଯେଉଁ ମିଡ୍ ଡେ ମିଲ୍ସରେ ମଧ୍ୟ ବି ଇନକ୍ଲୁଡ଼୍ କରାହେଇଗଲାଣି, ତେଣୁ ଏହାର ବହୁତ ଭଲ ଭବିଷ୍ୟତ, ବହୁତ ଉଜ୍ଜଳ। ମାଣ୍ଡିଆ କେବଳ ଏକ ଖାଦ୍ୟ ନୁହଁ, ଏହା ମାଲକାନଗିରି ଆଦିବାସୀଙ୍କ ପାଇଁ ଖାଦ୍ୟଠାରୁ ଢେର ଅଧିକ। ସ୍ଥାନୀୟ ଜଳବାୟୁକୁ ଖାପ ଖୁଆଇ ମରୁଡ଼ି ସତ୍ତ୍ୱେ ଉତ୍ପାଦନ ଦେଇ ଗରିବଙ୍କ ପାଇଁ ପାଲଟିଛି ସାହାରା। ମାଲକାନଗିରି ଚିତ୍ରକୋଣ୍ଡାରୁ ଜଗନ୍ନାଥ ଦଳାଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।